ଏଇଟା ମୋ ମାଆଙ୍କର ଦୟା, ଏତେ ଦୂର ମୋ ପୁଅମାନେ ଆସୁଛନ୍ତି, କେଉଁ ଖାଲି ହାତ ଯିବେ କି? ପ୍ରଥମରେ କଡ଼େଶ୍ୱରେ, ଦ୍ୱିତୀୟରେ ଡାବିକି, ତୃତୀୟରେ ପଦ୍ମଶୂରୀ, ଚତୁର୍ଥରେ ସୋରଡ଼ା, ପଞ୍ଚମରେ ବଡ଼ ଚତୁର୍ଥରେ ରଗଡ଼ା, ପଞ୍ଚମରେ ସୋରଡ଼ା, ଷଷ୍ଠରେ ମୁଆଙ୍କା ଫୁଲ କରିଦେଲି। ଡାବିକି ପ୍ରଥମ ଏକ, ଦ୍ୱିତୀୟରେ ପଦ୍ମଶୂରୀ, ତୃତୀୟରେ ରଗଡ଼ା, ଚତୁର୍ଥରେ ସୋରଡ଼ା, ପଞ୍ଚମରେ ବଡ଼ କାଳୁଆ, ଷଷ୍ଠରେ ଆସ୍କା ସମ୍ବଲପୁରୀ, ସପ୍ତମରେ ପୁରାଣ ବାଘୁଣୀ। ଆମର ବଡ଼ ଭଉଣୀ ମାଆ ହେଉଛି କଡ଼େଶ୍ୱରୀ। ମାଆ ତ କାଳୁଆ ଲାଗିଲା, ଲାଗିଲେ ତ ମା ପାଦକେ ପୂଜା ଖାଇ ଖାଇ ସୋଡ଼ା ଆସୁଛନ୍ତି। ଆଉ ମାଆଙ୍କର ଏଠି ବଳି ପଡ଼ୁଛି କଣ୍ଟାବିଡ଼ା ଯାତ୍ରା, କଣ୍ଟାବିଡ଼ା ଯାତ୍ରା ଏଇଟା କେଉଁ ମାସରେ ହେଉଛି? ଭାଦ୍ରବ ସରିଗଲା ଯାତ୍ରା, ସରିଲା ଏବେ ତାପରେ ମାର୍ଗଶୀର ମାସ। ଏବେ ମାଆଙ୍କର ବଡ଼ ଯାତ୍ରା ସବୁ ହେଉଛି, ପ୍ରବଳ ଯାତ୍ରା। ବରହମପୁର ଯେମିତି ଠାକୁରାଣୀ ଯାତ୍ରା ହେଉଛି, ତାଠୁ ଇଏ ବଡ଼ ହେଉଛି। ସେଇଠି ସେ ମହିମା ସେଇଠି ବଡ଼ ଯାତ୍ରା ବେଳେ ପାଣି କୁମ୍ଭ ଧରିକିରି, ପଣାହାଣ୍ଡି ଧରିକିରି ବୁଲିବେ। ଏଇଠି ଯାତ୍ରା ସେ ଏଗାର ଦିନ ଯାକ ଯୋଗାଡ଼ ଉପରେ ଯୋଗାଡ଼ ଆଇବ ମା। ଲାଷ୍ଟ ଦିନ ଘଣ୍ଟାଝୁଳି ଯାତ୍ରା, କଳାଘଣ୍ଟାରେ ବସିବେ ମା। ଦୁଇ ଜନସଂଖ୍ୟା ଲକ୍ଷ ଲକ୍ଷ ଲୋକ ଗଦା ହେଇଥିବେ, ଠେଲା ହେଇଛି ଉପରେ ଯେତିକି, ତ ଏ ଭିତରେ ଯେତିକି ପଦାରେ ସେ ପ୍ରବଳ ଯାତ୍ରା ହେଉଛି। ଆଉ ଜାଣିବାରେ ମୁଁ ଏତିକି କାମ ଆଉ କିଛି କହିପାରିବିନି। ଠିକ୍ ଅଛି, କିଛି ଅସୁବିଧା ନାହିଁ। ଆଉ ବାଲି ଆସୁଛି ଭାଦ୍ରବ ଦ୍ୱାଦଶୀ ଦିନ, ଦ୍ୱାଦଶୀ ଦିନଠୁ ବାଲି ଆଠରେ ଏଗାର ପୂଜା, ବାର ପୂଜା ପଡ଼େ, ସମୟ ପଡ଼େ ତେର ପୂଜା ପଡ଼େ। ସେ ବାଲି ଆସିଲେ ଚାରି ପାଞ୍ଚ ଦିନ ଥିବ, ବିହନ ହଜାର ବିହନ ହାଣ୍ଡିରେ ବାଜେଇକିରି ବିହନ ପଡ଼ିବ। ସେଇଟା କେଉଁଥିପାଇଁ କରାଉଛନ୍ତି ଯାତ୍ରା? ମାଆଙ୍କର ତ ହଜାର ଦିନ ତ ପଡ଼ିଥିବ, ତିନି ତିନି ଦିନ, ମଙ୍ଗଳବାର ଯଦି ଶନିବାର ଯଦି ହେଇଥିବ ତ ଭାଜିକି ବିହନ ପକେଇବେ। ଯାତ୍ରା ଦିନ ଗଜା ହେଇଯାଇଥିବ ପୁରା। ଆଉ ମାଆଙ୍କ ମତରେ ଖସିଲା ଫୁଲ ମା ମଝିରା ଜଣେ ଇଏ ରଜାହାର କନକ ଦୁର୍ଗା। ଆଚ୍ଛା ସେକେଣ୍ଡ ଯାଉଛନ୍ତି ଦେଖିବା
ଯିବି ଯିବି କିଛି।